ନମସ୍କାର, ଆସନ୍ତୁ ଚୁଡ଼ା ଆଉ ସୁଜିରେ ଗୋଟେ ମଜାଦାର ପିଠା ବନେଇବା। ଦେଖନ୍ତୁ ୟାକୁ, ଏ ଦେଖନ୍ତୁ, ମୁଁ ଗୋଟେ ଗିନା ଚୁଡ଼ା ନେଇଛି। ତା ଦେଖନ୍ତୁ, ତାକୁ ଭଲ ଭାବରେ ଧୋଇ ଦେଇଛି। ଦେଖନ୍ତୁ, ତାର ଯେଉଁ ତୁଷ ଥାଏ ସେ ବାହାରିଯିବ। ଦେଖନ୍ତୁ, ତାପରେ ଦେଖନ୍ତୁ କେତେ ସୁନ୍ଦର ଫୁଲିଗଲାଣି। ବର୍ତ୍ତମାନ ନେବା, ମୁଁ 3/4 ନେଲି ସୁଜି। ଦେଖନ୍ତୁ, ଇଏ ହେଉଛି ଚୁଡ଼ା, ସୁଜି ଆଉ ଦହି। ମୁଁ ନେଲି 2/4 ଦହି। ଦେଖନ୍ତୁ, ସୁଜି, ଦହି ଆଉ ଚୁଡ଼ାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେବା, ପେଷ୍ଟ ଭଳିଆ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ବେଶୀ ପାଣିଆ କରିବାନି, କାହିଁକି ନା ପାଣିଆ କଲେ ପିଠାଟା ଆମର ଭଲ ହେବନି। ଯେତେବେଳେ ପିଠା ଆମେ ବାହାର କରିବାକୁ ଚାହିଁବା, ସେତେବେଳେ ଜମା ତ ପ୍ଲେଟ୍ରେ ଲାଗିଯିବ, ଭଲ ହେବନି। ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ରହିବ ଯେମିତି। ଦେଖନ୍ତୁ, ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲେ, ପୁରା ଫାଇନ୍ ଗ୍ରାଇଣ୍ଡିଙ୍ଗ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ତା ଦେହରେ ଦେଲେ ଲୁଣ, ତାପରେ ଦେଲେ ଫୁଡ଼ ସଲ୍ଟ। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଫ୍ଲପି ଦେଖାହେଉଛି। ଦେଖନ୍ତୁ, ଗୋଳେଇ ଦେବେ ଭଲ ଭାବରେ, ଫ୍ଲପି। ଦେଖନ୍ତୁ, ମୁଁ ଦେଖନ୍ତୁ ଇଟିଲି ଛାଞ୍ଚ ନେଇଛି। ଆପଣ ଚାହିଁଲେ କଢ଼େଇରେ ବି ବସେଇ ପାରିବେ। ଦେଖନ୍ତୁ, ନେବା କିଛି ପାଣି। ପାଣି ଫୁଟିବ, କିଛି ସମୟ ଛାଡ଼ିଦେବା ପାଣି ଫୁଟିବା ପାଇଁ। ପାଣି ଫୁଟିଲେ ମୁଁ ନେଇଛି ଦେଖନ୍ତୁ ଗୋଟେ ବର୍ତ୍ତନ, ଥାଳି, ପ୍ଲେଟ୍ ଭଳିଆ ଗୋଟେ। ଉଠିଲା ତା ସାଇଡ଼୍ଟା ଯେତେ ଉଠିଲା ଉଠିଲା ହେଇଥିବ, କାହିଁକିନା ଆମେ ଯେତେବେଳେ ଆଣ ଦେବା ସେତେବେଳେ ବୋହି ପଡ଼ିବ ପ୍ଲେନ୍ ଥାଳି ନେଲେ। ଦେଖନ୍ତୁ, ତା ଦେହରେ ମାରିଦେଲି କିଛି ତେଲ ଭଲ ମାନେ ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ଘିଅ ବି ମାରିପାରନ୍ତି। ଦେଖନ୍ତୁ, ତାକୁ ଏ ଆଣକୁ ଅଧେ ଦୁଇ ଅଧା ଅଧା ଦେବା ଆଉ ଅଧେ ରଖିଦେବା, ପରେ ଦେବା, ତା ଉପରେ ଲେୟାର ଦେବା। ଦେଖନ୍ତୁ, ମୁଁ ଅଧା ଆଣ ଦେଇଦେଲି ଆଉ ଅଧେ ରଖିଦେଲି। ଦେଖନ୍ତୁ, ୟାକୁ ଭଲ ଭାବରେ ହଲେଇ ଦେବା। ହଲେଇ ଦେଇକି ଦେଇଦେବା। ଦେଖନ୍ତୁ, ଇଟିଲି ଛାଞ୍ଚରେ ଦେଖନ୍ତୁ ପାଣି ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଗୋଟେ ଇଟିଲି ଛାଞ୍ଚରେ ଗୋଟେ ଫ୍ରେମ୍ ଦେଲି, ତା ଦେହରେ ଏ ଷ୍ଟାଣ୍ଡଟେ ଦେଲି। ଷ୍ଟାଣ୍ଡଟା ଦେଲେ ଭଲ ବସିବ ଏ, କାହିଁକିନା ଉପରେ ତା ଗୋଟେ not ଭଳିଆ ଛିଡ଼ା ହେଇଛି, ସେ ଭଲ ଭାବରେ ବସିପାରିବନି। ତେଣୁ ଷ୍ଟାଣ୍ଡଟେ ଦେଲି। ଦେଇକି ଘୋଡ଼େଇ ଦେବା। ତାପରେ 10 ମିନିଟ୍ ପରେ ଦେଖିବା, ଚେକ୍ କରିବା। ବର୍ତ୍ତମାନ ବନେଇ ନେବା ପୁର। ପୁର ପାଇଁ ନେଲି ମୁଁ ତେଲ। କଢ଼େଇରେ ତେଲ ଗରମ କରିନେଲି, ଜିରା ଭାଜିଲି, ଭୃସଙ୍ଗ ପତ୍ର କିଛି କଟା ନେଲି। ଦେଖନ୍ତୁ, କଟା ପିଆଜ, ତାକୁ ଭଲ ଭାବରେ ଭାଜି ନେବା। ଟିକେ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ସେଥିରେ ଦେଇଦେବା କିଛି ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ରେଡ଼୍ ଚିଲି ପାଉଡ଼ର। ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଦେବା କିଛି ହଳଦୀ। ତାପରେ ମୁଁ ସିଝେଇକି ରଖିଥିଲି କିଛି ଆଳୁ, ସିଝା ଆଳୁ। ଦେଖନ୍ତୁ, ଏଇଭଳିଆ ହେଇଛି ସିଝା ଆଳୁ। ଦେଖନ୍ତୁ, ଆପଣ ସିଝେଇକି ରଖିଥିବେ ସିଝା ଆଳୁକୁ, ତାକୁ ବେଶୀ ଚକଟିବେନି। ତାକୁ ଏଇଭଳିଆ ଅଳ୍ପ ହାଲକା ଚକଟିକି ଦେଇଦେବେ ତା ଦେହରେ। ତା ଦେହରେ ଦେବା ଲୁଣ। ଦେଖନ୍ତୁ, ମୁଁ ଦେଇଦିଏ ମ୍ୟାଗି ମସଲା। ମ୍ୟାଗି ମସଲା, ଆପଣ ଚାହିଁଲେ ଚଣା ମସଲା କି। ଦେଖନ୍ତୁ, ଆମର ପିଠା ଆମେ ଚେକ୍ କରିଦେଲେଣି, କେତେ ସୁନ୍ଦର ହେଇଗଲାଣି ପିଠା। ତା ଉପରେ ନେଇ ଲଗେଇଦେବା ଲେୟାର। ଦେଖନ୍ତୁ, ତା ଉପରେ ଲେୟାରରେ ଆମେ ଯେଉଁ ପୁର ପ୍ରସ୍ତୁତ କରିଥିଲେ, ସେୟାକୁ ଲଗେଇଦେବା। ଦେଖନ୍ତୁ, ଏଇଭଳିଆ ଲଗେଇଦେବେ। ତା ଉପରେ ଯେଉଁ ଆଉ ଆଣ ବଳେଇଥିଲା, ସେଇ ଆଣକୁ ତା ଉପରେ ଦେଇଦେବା। ଭଲ ଭାବରେ ଦେଇଦେବା ସେ ଆଣକୁ। ଭଲ ଭାବରେ ହଲେଇ ଦେବା ଚାରିକଡ଼ରେ, ଯେ ସମାନ ଭାବରେ ହେଇଯିବ। ଦେଖନ୍ତୁ, ତାପରେ ଦେଇଦେବା ଇଟଲି ଛାଞ୍ଚ ଭିତରେ। ତା ଘୋଡ଼େଇ ଦେବା ଭଲ ଭାବରେ। ଆଉ 10-15 ମିନିଟ୍ ପରେ ଦେଖନ୍ତୁ, ଚେକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି। ଦେଖନ୍ତୁ, ମୋ ଛୁରୀରେ କିଛି ଲାଗିନାହିଁ। ଆପଣଙ୍କର ଡିପେଣ୍ଡ କରେ ଆପଣଙ୍କର କେତେ ସମୟ ଲାଗିବ ବର୍ତ୍ତନ ଉପରେ, ସେ ଯେଉଁ ବାସନ ବସେଇଛନ୍ତି ସେଇ ଉପରେ। କଢ଼ାରେ ବସେଇଥିଲେ ଟିକେ ଅଧିକ ସମୟ ଲାଗିବ। ତାପରେ ଗ୍ୟାସ୍ ଫ୍ଲେମ୍ ଉପରେ ଡିପେଣ୍ଡ କରେ। ଆଉ ଦେଖନ୍ତୁ, ମୋର ବର୍ତ୍ତମାନ ହେଇଯାଇଛି। ଅତି ବେଶୀରେ 15 ମିନିଟ୍ ସମୟ ଲାଗେ। ଦେଖନ୍ତୁ, ବର୍ତ୍ତମାନ ତାକୁ ମୁଁ ଟ୍ରାଙ୍ଗଲ୍ ସେପ୍ରେ କାଟି ନେବି ସବୁ। ଦେଖନ୍ତୁ, କେତେ ସୁନ୍ଦର କଟି ଯାଉଛି, କେତେ ସୁନ୍ଦର ଫ୍ଲପି ବି ହେଇଛି। ଟିପ ମାରିଲା ବେଳକୁ ପଶୁଥିଲାନି, କେତେ ସୁନ୍ଦର ଖାଲି ଉଠି ପଡ଼ିଲା ଭଳିଆ ହେଉଥିଲା। ଦେଖନ୍ତୁ, କେତେ ସୁନ୍ଦର କାଟି ଦେଇଛି, କେତେ ସୁନ୍ଦର ଦେଖାଉଛି। ବର୍ତ୍ତମାନ ତାକୁ ଗୋଟେ ଗୋଟେ ପିସେସ୍ ବାହାର କରିବା। ଦେଖନ୍ତୁ, କେତେ ସୁନ୍ଦର ମୁଁ ବାହାର କରିନେଇଛି। ୟାକୁ ଗୋଟେ ଟୁଇଷ୍ଟ ଦେବା। ଦେଖନ୍ତୁ, କଢ଼େଇରେ ଟିକେ ତେଲ ଗରମ କରିବା। ଦେଖନ୍ତୁ, ତାୱାରେ ତେଲ ଗରମ କରିଦେଲି। ତା ଦେହରେ ପିଠା ସବୁକୁ ସଜେଇକି ରଖିଦେବା। ସ୍ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ୟାକୁ ସେକିବା। ଗୋଲ୍ଡେନ୍ ବ୍ରାଉନ୍ କରିକି। ବେଶୀ ବ୍ରାଉନ୍ କରିବାନି, ଗୋଲ୍ଡେନ୍ କରିବା। ବେଶୀ ବ୍ରାଉନ୍ କଲେ ପୋଡ଼ିଯିବ, ଭଲ ଲାଗିବନି ଖାଇବାକୁ। ଏଇଭଳିଆ ତାକୁ ପଲଟେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ହେଇଗଲା ଇଏ। ଦେଖନ୍ତୁ, ପିଠା ରେସିପି ଆମର, ଚୁଡ଼ା ଆଉ ସୁଜିର ପିଠା ରେସିପି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ମୋ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ ପିଠା, ଭାରି ଡିଲିସିୟସ୍। ଆପଣ ବ୍ରେକଫାଷ୍ଟରେ ଖାଇପାରିବେ, ଟିଫିନ୍ରେ ଛୁଆମାନଙ୍କୁ ଦେଇପାରିବେ।